नमस्कार, ओडिया विद्यालय रे आपनको स्वागत। बहुत लोकों मनरे गोटे जिनस डाउट थाए कि कम पैसा इन्वेस्टमेंट करी रास्ता पाखरे दुकान करी सफल हवा केमिति कि गोटे बड़ लोक केमिति हो पार। बहुत लोकों मनरे ये जिन डाउट थाए बट ताकु प्रॉपर सॉल्यूशन कोठी ना कोठी मिल पारे से बहुत समय रे ए जिनस देखा जाइए जो स्वल्प इनकम किंबा आमे कही परिबा जो प्रकार गोटे चिंताधारा से जिनस पछरे कोठी ना कोठी धोखा दिए किंबा आमे कही परिबा तांको गोटे दुख दिए। तेणु भिडियो रे आमे डिटेल्स कथा हबा कि सतरे आपण को जिनस प्रॉपर जदि फॉलो करिवे डेफिनेटली आपण जत्ते कम पैसा हेले भी आपण सक्सेस हेई परिबे। बहुत आमे कही परिबा कोन कम पैसा यूज करिकि भी ओके। जदि आमे गोटे पुरुणा भिडियो कथा भी पूर्वर गोटे भिडियो बनैथिली सेथिरे देइथिली थंबनेल कि बेपार बढ़िबो केमिति। निश्चित भाव में यही भिडियो पर मतलब गोटे मोटिवेशन मिलला कि विभिन्न प्रकार लोक ये भिडियो को देखुं और से कमेंट्स भी कहते सर आम आपंक भिडियो देखिक एक्चुअली जो प्रकार कथा मेनसन हो बहुत भल लगला आई जिनस यूज करें किसी मात्रा भी सक्सेस पाच लोकों पाखु बाहु इनडायरेक्टली पैसा भी पाचु। तेणु डेफिनेटली मुझे भाविली आउ कथ कि कथा नुआ कथ नहीं आसवि 2021 किंवा कोरोना पर कथा जहाँफल कि आम केमी वे बेपार करवा सक्सेस आम बहुत जल्दी हो पार। देखो मुझे ये भिडियो कथा भी रोड साइड रेकोसी दुकान कथा भाविपारे छोट आम कहीपर फुल दुकान हो कि घुगुनि दुकान हो कि चौमिन दुकान हो कि गुपचुप दुकान होकोसी पर दुकान मोकान जहाँ भी होता ना कहीं रास्ता पखापाखि कम पैसा आम जो इनभेस्टमेंट करूँ विभिन्न समय आम सक्सेस एक्चुअली विभिन्न कारण थाए चेष्टा करवा जानापी कारण आम जो जानवु छोटिया मोटिया भूल आमे बहुत प्रकार जिनस हरे बसु से छोट भूलटा आमको जना पड़े आम से जिनसा करुचु बोली तेणु चेष्टा करवा भिडियो मध्यम जानापी कि से कौन छोटिया मोटिया भूल जोटा कि आम करुचु तेणु रास्ता पाख दुकान कि छोट मोट दुकान आम सक्सेस हो पारू। निश्चित भाव में भिडियो एंड रे आपको गोटे पॉजिटिवली सल्यूशन मिल कि सतरे आम जी एमती वे रे काम करवा निश्चित भाव में आम सफलता छुईब आम पाद ओके। एक कथा एक्चुअली गोटे स्लाइड में सारी ये एक्चुअली इंग्लीश में लिखाई मुझे ओडिया को ओडिया रे आपको निश्चित भाव में एक्सप्लेनेशन देवी कि कह मीनिंग कौन कि सफलतार सूत्र कौन रखे। फास्ट ये जिन कहें चाहिए चूज द प्रडक्ट एरियर एज योर कन्वीनियंस मीनस यू नो द बैक साइड कथा कौन मुझे बुझाऊँ ओडिया जेकोसी प्रडक्ट आप चूज कर दुकान करवाई तो से जिनको आप शहे थर भावं हजार थर भावतु कारण देखो फर एक्जामपल आप बेले भाभी दिखती कि आम छक मनकर कौ गोटे दुकान अच्छे आईदर माछ दुकान हो आईदर फिर चाउमिन दुकान हो या फिर पर दुकान हो या फिर छेना दुकान हो तो ये सब जिन एक्चुअली तार भल बिक्री हो तेणु से सैट्रे मुझे गोटे दुकान खोलदेवी निश्चित भाव में मोर एक्चुअली भल बिक्री हो बिलकुल भूल धारणा केवे भी सेमती करेंगे ना तेणु आपणकर जो हार्ड आर्न मनी कि झाड़ बुहा धन निश्चित भाव में आपको सफल दे पार ना कौन कले सफल दब प्रॉपर जिनस नॉलेज थी दरकार। फॉर एग्जांपल आप गोटे घुगुनि दुकान करेंगे से घुगुनि दुकान में एक्चुअली जी भी करुच्ची जार बिक्री होती तार टेस्ट एक्चुअली घुगुन केमी अच्छी किंबा एक्चुअली कस्टमर को कौ रेट रे दिया होची किंबा 5 टंका कि 10 टंका कि 20 टंका कौन ये सब जिनस रोची किंबा ता पाखापाखी आउ कौन से भाया दुकान अच्छी कि ना ये सब जिनस प्रॉपर एनालिसिस करिबा दरकार किंबा से जे लोक दौची हाँ सी एक्चुअली केते बड़ दुकान किते इन्वेस्टमेंट करुच्छे तार रिटर्न केते आसुच्छे मुझे भाभी दूँ मुझे जी सतरे भोगनी दुकान करदे मत दिन को 5000 कि 10000 मिल जाव सतरे से लोक को सेतिक मिलूँ कि स्टार्टिंग रे दुकान कले मुझे एक्चुअली सेतिक पाइपर कि ये सब क्वेश्चन आपण को फास्ट निज मन को पचार पड़ो जदि हाँ मुझे भोगनी विषय जाणी कि माछ दुकान विषय जाणी माछ कौट आसट बिक्री होते प्रॉफिट होणवा बेले माछ को काटला बेले के कष्ट कौन ये सब जिनस को फास्ट मन भितर भाविदे दरकार कि हाँ भाई ये सब जिनस को मुझे मानवापी एग्री अच्छी मोर आ विषय भल नलेज अच्छी जदि मुझे बेपार करी मुझे खुशी खुशी बेपार करी लोक हसी हसिक बेपार करी निश्चित भाव में तेल मुझे पर्सनाल कह बेपार आप जातु आपार खोलतु। सेकेंड पॉइंट लिखाई चूज द प्रॉपर प्लेस बहुत बड़ कथा प्राय आम जगार देखीचु मनकर गोटे दुकान चाउमिन दुकान अच्छी से चाउमिन दुकान में भल बिक्री है ता साइड को आज जो दुकान गोटे खोलदेला बट तार बिक्री हुए ना हजार कारण अच्छे शुणु गोटे लोक पाख को कि गोटे दुकान पाख को कस्टमर जाती विभिन्न प्रकार कारणपाई से लोकर बिहेवियर भल होता पे कि किसी प्राइस आमको मानने 10 टकर 20 टकर कम पैसा लोक ही खावाक किसी जाती
ବାକି କିଛି କ'ଣ ଛକରେ କୌଣସି ଦୋକାନ ନାହିଁ, ଗୋଟିଏ ଦୋକାନ ଅଛି ସେଠି ଯିବା। ସେକେଣ୍ଡ କଥା ଟେଷ୍ଟ ଭଲ ଅଛି, ଠିକ୍ ଅଛି, ପଇସା ବରଂ ଯାହା ନେଉଛି ନେଉ, ଟେଷ୍ଟ ସବୁ ଜିନିଷ ଅଛି। ତେଣୁ ଏସବୁ ଜିନିଷକୁ ଜାଣିସାରିଲା ପରେ ଆମେ ଯଦି ତାଠାରୁ ଅଧିକା କମ୍ପିଟିସନ୍ କରିପାରିବା, କିମ୍ବା ସିଏ ଯେଉଁ ପ୍ରକାର ସର୍ଭିସ୍ ଦେଉଛି ତାଠାରୁ ଯଦି ଆମେ ଅଧିକା ଭଲ ଦେଇପାରିବା, ସତରେ କଥାରେ ନୁହେଁ କି ଭାବିଦେଲେ ହେବନି, ସେ ଜିନିଷ ପ୍ରାକ୍ଟିକାଲିଟି ଯଦି ସତରେ ଦେଇ ହେବ, ତାହେଲେ ନିଶ୍ଚିତ ଭାବରେ ସେଇ ଜାଗାରେ ହିଁ ଖୋଲିବା ଦରକାର ପାଖାପାଖି। ଅଦରୱାଇଜ୍ ନହେଲେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମୋ ପର୍ସନାଲ୍ ମତରେ ଭଲ, ସେଇ ପାଖାପାଖି ନ ହେଇକି ଯଦି କିଛି ଜଷ୍ଟ ଡିଷ୍ଟାନ୍ସରେ ଆପଣ ଖୋଲିବେ, ନିଶ୍ଚିତ ଭାବରେ ଆପଣ କଷ୍ଟମର ପାଇପାରିବେ, ଯଦି ପ୍ରପର୍ ସର୍ଭିସ୍ ଦେବେ ଯେଉଁ ଲୋକ ଆପଣଙ୍କ ପାଖାପାଖିରେ ସର୍ଭିସ୍ ଦେଉଛି। ଥାର୍ଡ଼ ପଏଣ୍ଟ, ବିହେଭିଅର, ବହୁତ ବଡ଼ କଥା ବିହେଭିଅର। ମାନେ ମୁଁ ଏଇ ଜିନିଷ କହୁନି କି ଲୋକଙ୍କୁ ଗୋଡ଼ ହାତ ଧରିକି ଆପଣ ପଡ଼ିଯାଆନ୍ତୁ, ସେମିତି ବିହେଭିଅର ନୁହେଁ। କଥା କ'ଣ ନା, କଷ୍ଟମର ଆମେ ଜାଣିଛୁ ଭଗବାନ, ତେଣୁ କଷ୍ଟମରକୁ ପ୍ରପର୍ ୱେରେ ଆମେ କଥାବାର୍ତ୍ତା ହେବା। ଯେତେ ମନେକର ପାଞ୍ଚ ଜଣ ଲୋକ ଛିଡ଼ା ହେଇଛନ୍ତି, ଆମକୁ ଜଣେ ମାଗିଲା କି ଭାଇ ଆମକୁ ଚାଉମିନ୍ ପ୍ଲେଟ୍ଟେ ଦିଅ, ତ ଆମେ ତାକୁ ପ୍ରପର୍ ରେସ୍ପଣ୍ଡ କରିବା ଦରକାର କି ହଁ ଦିଆଯାଉଛି। ଦେଖନ୍ତୁ, ପଇସା ଲୋକ ଯୁଆଡ଼େ ଦେବେ ସିଆଡ଼େ ତାଙ୍କୁ ଜିନିଷ ମିଳିବ, ବଟ୍ ଗୋଟେ ଗୋଟେ ଦୋକାନକୁ ଲୋକ କାହିଁକି ଯାଆନ୍ତି? ତାଙ୍କ ବିହେଭିଅର୍ ଭଲ ଲାଗେ, ତାଙ୍କ କଥାବାର୍ତ୍ତା ଭଲ ଲାଗେ, ସେ ଲୋକର ଚାଲିଚଳନ ଭାଗ ଭଙ୍ଗୀ ଏଇସବୁ ଜିନିଷ ଭଲ ଲାଗେ। ତେଣୁ ଲୋକଙ୍କ ପାଖରେ ପଇସା କମ୍ ନାହିଁ, ଲୋକ ଯେତେବେଳେ ମାର୍କେଟକୁ ବାହାରୁଛନ୍ତି ନା, ଲୋକ ଭାବିକି ଯାଉଛନ୍ତି ହଁ ଭାଇ ମୁଁ ଆଜି 500 ଟଙ୍କା କି 200 ଟଙ୍କା ଖର୍ଚ୍ଚ କରିକି ଆସିବି, ପରିବା ଆଣେ, ମାଛ ଆଣେ, ଶାଗ ଆଣେ, ଯାହା ଆଣୁଛୁ ଆଣେ। ତେଣୁ ସିଏ ଯେଉଁଠି ହେଲେ ଆଣିବେ, ହଁ ସେଇ ଶାଗ ମନେକର କୁଶଳ ଶାଗ ବିକ୍ରି ହେଉଛି ଦୁଇଟା ଜାଗାର, ସେ କାହିଁକି ଗୋଟେ ଜାଗାରୁ ଆଣିବେ? କୌଣସି ନା କୌଣସି ଜିନିଷ ସେ ଲୋକର ଭଲ ଲାଗୁଛି, ତେଣୁ ସେ ଜିନିଷକୁ ବି ଆପଣ ଧ୍ୟାନ ଦେବା ଦରକାର ବିହେଭିଅର୍ ପାର୍ଟଟାକୁ। ନେକ୍ସଟ ପଏଣ୍ଟ କହୁଛି କଣ୍ଟିନ୍ୟୁଟୁ, ବଡ଼ କଥା। ଆପଣ ମନେକର ଆଜି ସନ୍ଡେ ଫ୍ରି ଅଛି, ଦୋକାନ ଖୋଲିଦେବି, କାଲି ମନ୍ଡେ ଟ୍ୟୁଜଡେ ଛାଡ଼, ଦେହ ବଥା ହେଉଛି କିମ୍ବା ଚାଲିଛି, ତ ମୋ ଦୋକାନ ଚାଲିବ ନା, ସେମିତି ନୁହେଁ। କାହିଁକିନା ଲୋକଙ୍କର ଗୋଟେ ଭରସା ଅଛି କି ଭାଇ ମୁଁ ଯିବି ଘରୁ ବାହାରୁଛି, ସେ ଲୋକଟା ମନରେ ଭାବିକି ବାହାରିଥିବି, ତା ପାଖରୁ ଶାଗ ଆଣିବି, ତା ପାଖରୁ ମାଛ ଆଣିବି, ତା ପାଖରୁ ମଟନ ଆଣିବି। ତ ସେଇ ଦୋକାନଟା ଯଦି ଗୋଟେ ବେଳେ କେତେବେଳେ ଖୋଲା ନଥିବ, ତ ମେ ବି ପଛର ଆଉ ଥରେ ଭାବିଲା ବେଳକୁ, ବାହାରିଲା ବେଳକୁ ଘରୁ ଏଇ ଜିନିଷ ମନେ ପଡ଼ିଯିବ କି ସେ ପଛ ଥର ମୁଁ ଯାଇଥିଲି ସେ ଦୋକାନଟା ଖୋଲା ନଥିଲା, ଆଜି ମେ ବି ଖୋଲା ଥାଇ ନପାରେ, ତେଣୁ ମୁଁ ଅଲଗା ଆଡ଼ିକି ଯିବି। ଏମିତି ହେଇ ହେଇ ବିଭିନ୍ନ ପ୍ରକାର ଆମେ କହିପାରିବା ଏକ୍ଜିଷ୍ଟିଂ କଷ୍ଟମରମାନେ କିମ୍ବା ଆମର ଯେ ଗ୍ରାହକ ସେମାନେ ବାଧ୍ୟ ହୋଇକି ଅଲଗା ଆଡ଼ିକି ଯାଆନ୍ତି। ନେକ୍ସଟ ପଏଣ୍ଟ କ'ଣ ନା, ଷ୍ଟ୍ରଗଲ୍ ଫର୍ ଦ ଫାଷ୍ଟ 2-3 ମନ୍ଥସ୍। ଯେତେ ଆମେ ଭଲ ବେପାର କଲେ ବି, ଆମ ବିହେଭିଅର୍ ଭଲ ଥିଲେ ବି, ତ ଆମକୁ ଫାଷ୍ଟ 2-3 ମାସ ପର୍ଯ୍ୟନ୍ତ ଅଧିକା ପ୍ରଫିଟ୍କୁ କିମ୍ବା ପ୍ରଫିଟ୍କୁ ହିଁ ଭାବିବା ଦରକାର ନୁହଁ। କାରଣ ପ୍ରଫିଟ୍ ଫାଷ୍ଟ 2-3 ମାସ ପର୍ଯ୍ୟନ୍ତ ଆମକୁ ଇନଭେଷ୍ଟମେଣ୍ଟ କରିବା କଥା। ଯେକୌଣସି ଛୋଟ ଦୋକାନ ହେଲେ ବି ଆମକୁ କିଛି ଜିନିଷ ସାମାନ କିଣିବାକୁ ପଡ଼େ, ଓଜନ ଥାକ ହେଉ କିମ୍ବା ପାଲ ହେଉ, ଏସବୁ ଛୋଟିଆ ମୋଟିଆ ଜିନିଷ ଆମକୁ କିଣିବାକୁ ପଡ଼େ। ତେଣୁ ଆମେ ବହୁତ ଜଲ୍ଦି କିମ୍ବା ଡେ ୱାନ୍ରେ ପ୍ରଫିଟ୍ ଭାବିଦେବା ଠିକ୍ ନୁହଁ। ହଁ, ଯଦି ଆମେ ସେଇ ଜାଗାକୁ ଜାଣିଛୁ, ସେମିତି ବେପାର ଆଗରୁ କରିଛୁ, ତାହେଲେ ଗୋଟେ ସପ୍ତାହ ଭିତରେ ଆମକୁ ପ୍ରଫିଟ୍ ମିଳିଯିବ। ବଟ୍ ଏସବୁ ଜିନିଷ ଯଦି 100% ଆମେ କନଫର୍ମ ନୁହଁ, ଆଟଲିଷ୍ଟ 2-3 ମାସ ପାଇଁ ପଇସା ଗଚ୍ଛିତ କରିକି କିମ୍ବା ଆଟଲିଷ୍ଟ ଦୋକାନ ଚାଲିଥିଲା ଭଳିଆ ପଇସା ଥିବା ଦରକାର, ପଛରେ ପ୍ରଫିଟ୍କୁ ଆମେ ଆଶା କରିବା ଦରକାର। ତା ମାନେ ନୁହେଁ ଯେ ମାସେ ଭିତରେ କିମ୍ବା ସପ୍ତାହ ଭିତରେ ମୋତେ ପ୍ରଫିଟ୍ ମିଳିଲାନି, ମୁଁ ଡିମୋଟିଭେସନ୍ ହୋଇଯିବି, ଆଉ ଏ ଦୋକାନ ଖୋଲି ହେବନି, ଚାଲ ଅଲଗା ଯିବା, ଅଲଗା ସବୁଆଡ଼େ ଷ୍ଟ୍ରଗଲ୍ ଅଛି ଆଜ୍ଞା। ହଁ, ଯଦି ଗୋଟେ ବେପାର ହୋଇପାରୁନି ତ ଆଉ ଗୋଟେ ବେପାର ବି ହୋଇପାରିବନି। ତେଣୁ ଚେଷ୍ଟା କରିବେ ପ୍ରପର୍ ଆନାଲିସିସ୍ କରିକି ଗୋଟିଏ ବେପାର କରିବେ, ଆଉ ତାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ, ସେଇଟା ସବୁଠୁ ବଡ଼ ଜିନିଷ। ନେକ୍ସଟ ପଏଣ୍ଟ କ'ଣ ଅଛି ନା, ଗ୍ରୋ ୱିଥ୍ ଟ୍ରୁଥ୍ ଆଣ୍ଡ ଗୁଡ୍ ରିଲେସନ୍ ୱିଥ୍ ଅଦର୍ସ। ବହୁତ ବଡ଼ କଥା ଲେଖାହେଇଛି ଲାଷ୍ଟ ପଏଣ୍ଟରେ। କ'ଣ ଲେଖାହେଇଛି ନା, ଆପଣ ସବୁବେଳେ ଟ୍ରୁଥ୍ରେ ଯାଆନ୍ତୁ। ଦେଖନ୍ତୁ, ଟ୍ରୁଥ୍ ଇନ୍ ଦ ସେନ୍ସ ମୁଁ ବେପାର କଥା କହୁଛି, ହଁ ମୁଁ ବୁଝିକି କହୁଛି ଏଇ ଜିନିଷ। ଆପଣ ମନେକର କୌଣସି ଜିନିଷ 5 ଟଙ୍କାରେ କିଣିଛନ୍ତି, ତା ମାନେ ନୁହେଁ ଯେ ଲୋକଙ୍କୁ କହିଦେ ମୁଁ 5 ଟଙ୍କାର କିଣିଛି ବୋଲି, ଠିକ୍ ଅଛି, ଆପଣଙ୍କୁ କିଛି ଜିନିଷ ମିଛ କହିବାକୁ ପଡ଼ିବ। ବଟ୍ ଷ୍ଟିଲ୍ ଆପଣ ସତ୍ୟତା ଭିତରେ, ସେ ମିଛ ଭିତରେ ବି ଗୁଡ଼ାଏ ସତ ଜିନିଷ ଅଛି, ସେ ଜିନିଷଟା କହିବାକୁ ପଡ଼ିବ। କାରଣ ବାବୁ ଦେଖନ୍ତୁ, ଦୋକାନୀ ବିକ୍ରି କରୁଛନ୍ତି କ'ଣ ପାଇଁ? ପ୍ରଫିଟ୍ ପାଇଁ। ଯିଏ ବି କଷ୍ଟମର କିଣୁଛି ତାକୁ ଜଣା ଅଛି ସେ 2 ପଇସା ବିକିବ, କମେଇବ ବୋଲି ସେ ଆଜି ଏଠିକି ଖରା ତରାରେ ପଡ଼ିକି ରହିଛି। ତେଣୁ କଷ୍ଟମର ସେତିକି ଆଜିକାଲି ଜାଣିଛନ୍ତି, ତା ମାନେ ନୁହେଁ ଯେ ସେ ଜାଣିନାହାନ୍ତି ଦୋକାନୀ କମ୍ରେ କିଣୁଛନ୍ତି। ହଁ, ତେଣୁ ପ୍ରପର୍ ଟ୍ରୁଥ୍ରେ ହେବା ଦରକାର, ଠିକ୍ ଅଛି, ଯେତିକି କହି ହେବ କଥା ସେଇ କଥା ଟ୍ରୁଥ୍ ହେବା ଦରକାର। ସେକେଣ୍ଡ କଥା କ'ଣ, ପାଖାପାଖି ମୁଁ ଦେଖେ ପ୍ରାୟ ଟାଇମ୍ରେ ଗୁଡ୍ ମାନେ ରିଲେସନ୍ ରଖିପାରନ୍ତି, କାରଣ ପାଖାପାଖି ଯେଉଁ ଦୋକାନ ଥାନ୍ତି, ଏମାନଙ୍କର ଗୋଟେ ଜାଗାରେ ଦୋକାନ ହେଲା, ସେ ପାଖାପାଖି ବିଭିନ୍ନ ପ୍ରକାର ଦୋକାନ। ଦେଖନ୍ତୁ, ଆମେ ଯଦି କୌଣସି ମଣିଷ ସହିତ ଭଲ ନ ମିଶିପାରିବ ନା, ସେ ପାଖାପାଖି ଦୁନିଆରେ କାହା ସହିତ ମିଶିପାରିବେନି। ହଁ, ପ୍ରାୟ ଟାଇମ୍ରେ ଦେଖିଥିବେ ଆପଣ କି ପାଖ ଲୋକ ଠିକ୍ ନୁହନ୍ତି, ଦୂର ଲୋକ ଠିକ୍। ଦୂର ଲୋକ କେମିତି ଠିକ୍? ଆପଣ ସେ ଦୂରରେ ବି ଯାଇକି ରହିଯାଆନ୍ତୁ କିଛି ଦିନ, ଆପଣ ସେଠି ବି ଲୋକ ଭାବିବେ, ମାନେ ଆପଣ ଭାବିବେ ସେଠିକା ଲୋକ ବି ଖରାପ। ତେଣୁ ଫାଷ୍ଟ ଶିଖନ୍ତୁ କି ଆପଣ ଯେଉଁ ଏନ୍ଭାୟରମେଣ୍ଟ ଅଛି ସମସ୍ତଙ୍କ ସହିତ ଆଟଲିଷ୍ଟ ଭଲ ରିଲେସନ୍ ରଖିବା ପାଇଁ। ଦେଖନ୍ତୁ, ମୁଁ କହୁନି 100%, କାହିଁକିନା ଆମେ ବେଳେବେଳେ ଚେଷ୍ଟା କରୁ ଭଲ ରିଲେସନ୍ ରଖିବା ପାଇଁ, ତା ଭିତରୁ ଜଣେ 2 ଜଣ ବାହାରନ୍ତି ସେମାନେ ହିଁ ଖରାପ ହୋଇ, ସେଇଟା ଅଲଗା କଥା, ଏକ୍ସେପ୍ସନାଲ୍ ଜିନିଷ ମୁଁ ମାନୁଛି। ବଟ୍ ତଥାପି ଆମେ ଚେଷ୍ଟା କରିବା ଗୋଟେ ଜିନିଷ କ'ଣ ନା, ପାଖାପାଖି ଲୋକ କିମ୍ବା ଏନ୍ଭାୟରମେଣ୍ଟ, ହଁ ଭଲ ରିଲେସନ୍ ରଖିବା ପାଇଁ, ଯାହାଫଳରେ କି
ଆପଣ ସମୟ ଆସିବ ଏଇ ଜିନିଷ ଜାଣିନଥିବେ, ଅଲଗା ଲୋକ ଆପଣଙ୍କ ବିଷୟରେ ପଜିଟିଭ୍ କହୁଥିବେ, କେବଳ ଆପଣଙ୍କୁ ନୁହେଁ ଆପଣଙ୍କ କଷ୍ଟମରକୁ ବି କହୁଥିବେ କି ଭାଇ ସେ ଦୋକାନୀ ଭଲ ଲୋକ ଆଉ ସେ ଠିକ୍ ଲୋକ। ତେଣୁ ବହୁତ ବଡ଼ ଜିନିଷ, ପଜିଟିଭ୍ ଜିନିଷ ଏଇ ରିଲେସନ୍ ଦ୍ୱାରା କିମ୍ବା ଏଇ ଆପଣ କହିପାରିବେ କଥା ଦ୍ୱାରା ଆପଣଙ୍କୁ ମିଳିପାରିବ। ଡେଫିନେଟ୍ଲି ଭିଡ଼ିଓ ତ ରଖିବି, ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ଲସ୍ ଆଉ ଅଲଗା କେଉଁ ପ୍ରକାର ବିଜନେସ୍ରେ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ରଖୁଛି, ନମସ୍କାର।